ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ପୂର୍ବ ରାତିରୁ ଆମ ଗ୍ରାମର ପିଲା, ସମସ୍ତ ପିଲାମାନେ ଆମର ଭୋଜି ପାଇଁ ଆସନ୍ତାକାଲି ସକାଳ ପାଇଁ ମଉଚୁକର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଦିନ ବୋଇତ ବନ୍ଦାଣ ପାଇଁ ସବୁ ପ୍ରସ୍ତୁତ କରାଯାଏ। ସବୁ ପିଲା ମିଶି ଯାହା ଗ୍ରାମରୁ ଆମେ ଯେଝା ଯାହା ପ୍ରତ୍ୟେକ ଘରୁ ଆମେ କିଛି ମାଗଣ କରିଥାଉ। ଯାହା ମାଗଣ ଆସେ ଆଉ ଯାହା ସର୍ଟ ହୁଏ, ଆମ ପିଲାମାନେ ତାକୁ କିଣିକିରି ଆଣିକିରି ପ୍ରସ୍ତୁତ କରନ୍ତି। ଯେଉଁ ସକାଳ ପାଇଁ ଯେଉଁ ପ୍ରସ୍ତୁତ କରାଯାଏ, ତା ପୂର୍ବରୁ ସବୁ ସବୁ ପିଲାମାନେ ରାତି 10ଟା 12ଟା ପୂର୍ବରୁ ସବୁ କଟାକଟି ହୋଇଥାଏ। ଏ ଖଟା ପାଇଁ ଆମ ପିଲାମାନେ ଦେଖନ୍ତୁ ଆଉ କିଛି ପାଇଲେନି, ଯେଉଁଥିରେ କି ଆମେ ଇଏ ଆମର ବଡ଼ ଭାଇ, ଇଏ ଆମର ପୁତୁରା, ଇଏ ସବୁ ଆମର ଗାଁ ପିଲା ସବୁ ମିଶି ସବୁ କଟାକଟି ଆରମ୍ଭ କରିଦିଅନ୍ତି। ସବୁ ପିଲା ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ସମସ୍ତେ ଆସି ରାତି 10ଟା 12ଟା ଆଙ୍କେ ସମସ୍ତେ କାଟିକୁଟି କରନ୍ତି। ଆମେ ରାତି 3ଟାରେ ଆମେ ଡଙ୍ଗା ଭସିବା ପାଇଁ ବାହାରିଗଲୁ। ତ ଡଙ୍ଗା ଭସାର ଯେଉଁ ସଜାସଜା ଥିଲା, ଆମେ ଡଙ୍ଗା ଭସା ଆରମ୍ଭରେ ଆମେ ଆରାମସେ ରାତି 3ରୁ ଉଠି ତ ଡଙ୍ଗା ଭସାଇବା ପାଇଁ ଆମ ନଦୀ କୂଳକୁ ଚାଲିଗଲୁ। ନଦୀ କୂଳ ଚାଲିକିରି ଆମେ ଡଙ୍ଗା ଭସାଇବା ପାଇଁ ଯାହାର ତାହା ଥିଲା ପ୍ରଣାଳୀ, ତ ଆମେ ତାର ପ୍ରଣାଳୀ କରିଦେଲୁ। ତାପରେ ପିଲାମାନେ ଆସି ଡଙ୍ଗା ଆରାମସେ ନଦୀ କୂଳରେ ଭସାଇଲେ ଆଉ ଠାକୁରଙ୍କୁ ବି ଡାକିଲେ କେମିତି ସେ ଆଗତ ଭବିଷ୍ୟତରେ ଭଲ କାର୍ଯ୍ୟ କରିବେ। ସେଥିପାଇଁ ସେ ଆରାମସେ ନଦୀ କୂଳରେ ଡଙ୍ଗା ଭସାଇଲେ। ବହୁତ ଖୁସି ଆନନ୍ଦର ସହିତ ଡଙ୍ଗାକୁ ଭସାଇ ସାରିଲେ। ଭସାଇ ସାରିଲା ପରେ ଏସବୁ ଆମ ଗାଁ ପିଲା ସବୁ କୀର୍ତ୍ତନ ଧରିକି ମନ୍ଦିରକୁ ଯାଇଥିଲେ। ଏବେ ସକାଳୁ ସକାଳୁ ଏମାନେ ସବୁ ଆରାମସେ ସମସ୍ତେ ଆସି ସମସ୍ତେ ଗାଁ ପିଲା ଆମେ ମନ୍ଦିରରୁ ଫେରିଲୁ। କୀର୍ତ୍ତନ କରି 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 ଆମେ ଗାଁ ପାଖକୁ ଯିବୁ, ଗାଁ ଭିତରକୁ ଯିବୁ। ଗାଁ ଭିତରେ ଆମର ଯେଉଁଠି ପ୍ରସ୍ତୁତ ହେଉଥିଲା, ଯାହାକି ପୂର୍ବ ରାତିରେ ଯାହା ପ୍ରସ୍ତୁତ ହେଉଥିଲା ଆମର ଆଜି ସକାଳ ପାଇଁ, ତାହା ସକାଳ ଅଲରେଡ଼ି ହୋଇଯାଇଛି। ତ ଆସ୍ତେ ଆସ୍ତେ ସବୁ ପିଲା ମନ୍ଦିରରୁ ଫେରି ବହୁତ ଖୁସିର ସହ ଆନନ୍ଦର ଉଲ୍ଲାସର ସହିତ ଆସିକରି ଆମର ଗାଁ ଦେବତୀ ଯେଉଁ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ମା ମଙ୍ଗଳା ପାଖରେ ଆସି ସେମାନେ ପହଞ୍ଚନ୍ତି କୀର୍ତ୍ତନ କରି। କୀର୍ତ୍ତନ କରିସାରିଲା ପରେ ଏଠି ପିଲାମାନେ ମୁର୍ଜ ପକାନ୍ତି। ତାପରେ କୀର୍ତ୍ତନ ପ୍ରତ୍ୟେକ ପିଲା ଆମ ଗାଁର ମଙ୍ଗଳା ପାଖରେ କୀର୍ତ୍ତନ ସାରି ସେମାନେ ଯାଆନ୍ତି। ପୁଣି ଆମର ଯେଉଁ ଠାକୁର ଘର ଅଛି, ଠାକୁର ପାଖରେ ଯାଆନ୍ତି। ଆଉ ସକାଳ ସକାଳ ହେଲା ପରେ ଆମର ଯେଉଁ ମୋ ଭଉଣୀ ଅଛି, ସେ ଆରାମସେ ବହୁତ ସୁନ୍ଦର ଭାବରେ ମୁରୁଜ ପକାଏ। ତ ମୁରୁଜରେ ବହୁତ ସୁନ୍ଦର ସୁନ୍ଦର ବି ଆଙ୍କେ ସିଏ। ତ ମୁଁ ବି ପୂର୍ବରୁ ରିଲ୍ କରିକି ଛାଡ଼ିଛି, ତ ଆପଣ ଦେଖିପାରିବେ। ତ ଏ ବହୁତ ସୁନ୍ଦର ମୁରୁଜ, ବହୁତ ସୁନ୍ଦର ବି ହେଇଛି। ତ ଏଠି ମୁରୁଜର ସବୁ ସରିଲା ପରେ ଇଏ ହେଉଛି ଆମ ଝିଅ। ତ ଝିଅ ବି ବହୁତ ସୁନ୍ଦର ମୁରୁଜ ପକାଏ, ବହୁତ ଚିତ୍ର ଆଙ୍କେ। ଇଏ ବି ବହୁତ ମୁରୁଜ କରିଛି। ମୁରୁଜ ପକାଇ ସାରିଲା ପରେ ତାର ସମସ୍ତେ ମିଶିକିରି ଆମର ଯେଉଁ ଥାଏ ବୃନ୍ଦାବତୀ ପାଖରେ ଯେଉଁ ଥାଏ, ଯେଉଁଠି ଲୋକ ଯା ଆସ କରନ୍ତିନି, ସେଇଠି ପରେ ଦେଖନ୍ତୁ ଯେଉଁ ପ୍ରସ୍ତୁତ କରିଥିଲୁ ପୂର୍ବ ରାତିରେ, ଯେଉଁ ଆମେ ପ୍ରସ୍ତୁତ କରିଥିଲୁ ଖାଇବା ପାଇଁ ଲୋକମାନେ, ଆମ ଟୋଟାଲ ଗ୍ରାମବାସୀ ଯେତିକି ଅଛନ୍ତି, ଗାଁର ସବୁ ଲୋକ, ସବୁ ପିଲା ଆମର ଠାକୁରଙ୍କ ପାଖରେ ଯେଉଁ ନୀତି ହୁଏ, ପ୍ରସାଦ ଡାଲମା ଆଉ ଯାହା ସବୁ ହୁଏ, ସେ ସବୁ ସମସ୍ତେ ଗ୍ରାମବାସୀମାନେ ଆସିକିରି ଏଠାରେ ପ୍ରସାଦ ସେବନ କରନ୍ତି। ସ୍ତ୍ରୀ ଲୋକଠୁ ଆରମ୍ଭ କରି ସମସ୍ତେ, କେହି ଘର ପିଛା ଯେତିକି ଯାହା ଆମେ ପୂର୍ବ ରାତିରୁ କହିଥାଉ, ସେମାନେ ସମସ୍ତେ ଆସି ଆରାମସେ ସେମାନେ ପ୍ରସାଦ ସେବନ କରିଥାନ୍ତି। ଏଠି ବି ଆଉ ଗୋଟେ ମୁରୁଜ ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି। ଏ ଦେଖନ୍ତୁ ଗୋଟେ ସୁନ୍ଦର ମୁରୁଜ ଆମ ପିଲାମାନଙ୍କ ଦ୍ୱାରା ପକା ହେଇଥିଲା, ଯେଉଁଟାକି ବୋଇତ ବନ୍ଦାଣର। ତାପରେ ଆମେ ସବୁ ପ୍ରସାଦ ସେବନ କରିସାରିଲା ପରେ ଆମ ପିଲାମାନଙ୍କ ଦ୍ୱାରା ଆମେ କୀର୍ତ୍ତନ ସାରି ଗାଁକୁ ବାହାରି ଯାଉ। ପିଲାମାନେ ସମସ୍ତେ ମିଶି ଏଠି କୀର୍ତ୍ତନ କରନ୍ତି। କୀର୍ତ୍ତନ ସରିଲା ପରେ ଯାହା ଯାହା ଘରକୁ ଯାଇ ପୁଣି ଆଉଥରେ ଆମେ ସମସ୍ତଙ୍କ ଘରେ କୀର୍ତ୍ତନ ହୁଏ। ଏହା ଥିଲା ଆମର ପଞ୍ଚୁକର ମଉଚୁକ। ଆଉ ଏସବୁ ଏତିକିରି ଭିତରେ ଆମେ ସବୁ ଏନ୍ଜୟ କରିଥାଉ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ।